ପିତା ବୀଜ ଓ ମାତା ରଜ ଦ୍ୱାରା କେବଳ ମାତୃଗର୍ଭରେ ଗୋଟିଏ ଶରୀର ତିଆରି ହୁଏ। ଈଶ୍ୱର ଆତ୍ମଶକ୍ତିକୁ ତା ମଧ୍ୟରେ ପ୍ରବେଶ କରାଇ ଜୀବରେ ପରିଣତ କରନ୍ତି। ଶରୀରର ମୃତ୍ୟୁ ହୁଏ। ଶରୀର ଭିତରେ ଥିବା ଆତ୍ମଶକ୍ତି ଅନ୍ୟ ଘଟରେ ପ୍ରବେଶ କରେ। ଆତ୍ମା ମରେ ନାହିଁ। ମୃତ୍ୟୁ ସମୟରେ ଯିଏ ଯାହା ଭାବୁଥାଏ ସେହି ଭାବନା ଅନୁସାରେ ଜନ୍ମ ପାଏ। ସୂର୍ଯ୍ୟ ଉତ୍ତରାୟଣ ଅବସ୍ଥାରେ ଥିବା ସମୟରେ ଶୁକ୍ଳ ପକ୍ଷରେ ଦିବାଲୋକରେ ଯେଉଁମାନଙ୍କର ମୃତ୍ୟୁ ହୁଏ ସେମାନେ ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି। ସୂର୍ଯ୍ୟ ଦକ୍ଷିଣାୟନ ଅବସ୍ଥାରେ ଥିବା ସମୟରେ ରାତ୍ରରେ କୃଷ୍ଣ ପକ୍ଷରେ ଯେଉଁମାନଙ୍କର ମୃତ୍ୟୁବରଣ ହେଇଯାଏ ସେମାନେ ଚନ୍ଦ୍ରମଣ୍ଡଳରେ କିଛି ଦିନ ବାସ କରି ପୁଣି ସଂସାରକୁ ଫେରି ଆସନ୍ତି। ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଯୋଗରେ ଥାଇ ଦେହ ତ୍ୟାଗ କରେ ସେ ବ୍ୟକ୍ତି ମୁକ୍ତି ପାଇଯାଏ। ଯେଉଁ ବ୍ୟକ୍ତି ସଂସାର ଭିତରେ ଥାଇ ସଂସାର ପ୍ରତି ଆସକ୍ତି ତୁଟାଇ ଦୃଢ଼ ଏବଂ ଶ୍ରଦ୍ଧାର ସହ ଈଶ୍ୱରଙ୍କର ସେବା ପୂଜାରେ ମନୋନିବେଶ କରିଥାଏ ସେ ବ୍ୟକ୍ତି ଈଶ୍ୱରଙ୍କର କୃପା ଲାଭ କରେ ଓ ଶାନ୍ତି ପାଏ। ଯେଉଁ ବ୍ୟକ୍ତି ଦାନ ଧର୍ମ ଜପ ତପ ଓ ଯଜ୍ଞ ସାତ୍ତ୍ୱିକ ମତରେ କରିଥାଏ ସେ ସୁକର୍ମର ଫଳ ପ୍ରାପ୍ତି କରିଥାଏ। ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ ପରଜନ୍ମ ସୁଖ ଓ ଶାନ୍ତିକୁ ପ୍ରାପ୍ତ ହୋଇଥାଏ। ଅସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଧନୀ ହେଲେ ମଧ୍ୟ ପରଜନ୍ମ ତାର ଦୁଃଖପୂର୍ଣ୍ଣ ହୋଇଥାଏ। ନିଜର ଇନ୍ଦ୍ରିୟମାନଙ୍କୁ ଯେଉଁ ସାଧକମାନେ ନିଜ ଆୟତ୍ତରେ ରଖିଥାନ୍ତି ସେମାନେ ସୁଖ ଓ ଶାନ୍ତିରେ ଜୀବନ ଅତିବାହିତ କରିଥାନ୍ତି। ପୂର୍ବଜନ୍ମର କର୍ମଫଳ ମନୁଷ୍ୟ ଏହି ଜନ୍ମରେ ଭୋଗ କରେ। ଏହି ଜନ୍ମର କର୍ମଫଳ ପରଜନ୍ମକୁ ବାଟ ଫିଟାଏ। ମନୁଷ୍ୟ ଯେଉଁ ଦୁଃଖ କଷ୍ଟ ଭୋଗ କରେ ସେଥିପାଇଁ ଈଶ୍ୱର ଦାୟୀ ହୋଇନଥାନ୍ତି। ତାର କର୍ମ ହିଁ ସେଥିପାଇଁ ଦାୟୀ ହୋଇଥାଏ। କର୍ମ ଈଶ୍ୱରାଭିମୁଖୀ ହେଲେ ଜୀବନର ଉନ୍ନତି ଘଟେ। ମନୁଷ୍ୟ ସୁଖ ଶାନ୍ତିର ଅଧିକାରୀ ହୋଇଥାଏ। ସ୍ୱାର୍ଥକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତିକୁ ସଂସାର ଜାବୁଡ଼ି ଧରିଥାଏ। ସେ ସେଥିରୁ ମୁକ୍ତି ପାଇବାର ବାଟ ନ ପାଇ ଦୁଃଖ କଷ୍ଟ ଭୋଗ କରେ। ଈଶ୍ୱରଙ୍କର ପ୍ରେମ ଆସ୍ୱାଦନ ନ କଲା ପର୍ଯ୍ୟନ୍ତ ଜୀବନର ମୂଲ୍ୟ ବୁଝି ହୁଏ ନା। ରାମ ନାମ ଜପ କରିବା, କୃଷ୍ଣଙ୍କର ଗୁଣକୀର୍ତ୍ତନ କରିବା, ଶିବଙ୍କୁ ଧ୍ୟାନ କରିବା ଓ ଦୁର୍ଗାଙ୍କୁ ସ୍ତୁତି କରିବା ଦ୍ୱାରା ଆତ୍ମା ପବିତ୍ର ହୁଏ, ମନ ଶାନ୍ତ ହୁଏ, ଈଶ୍ୱରଙ୍କର କୃପା ମିଳେ। ସବୁ ଜୀବ ସୃଷ୍ଟି ହେଲା ପରେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟକୁ ଜ୍ଞାନ ବୁଦ୍ଧି ଓ ବିବେକ ଦେଇ ସବୁ ଜୀବ ମଧ୍ୟରେ ଶ୍ରେଷ୍ଠ କଲେ। ଏହି ଜ୍ଞାନ ବୁଦ୍ଧି ଓ ବିବେକକୁ ଶାସ୍ତ୍ରୀୟ ମତରେ ଯଦି ସତ୍ ଉପଯୋଗ ନ କରେ ତେବେ ଦୁର୍ଲଭ ମନୁଷ୍ୟ ଜନ୍ମ ବ୍ୟର୍ଥରେ ଯାଏ। ଈଶ୍ୱରଙ୍କର ସେବା କରିବାକୁ ହେଲେ ଜୀବମାନଙ୍କର ସେବା କରିବାକୁ ପଡ଼ିବ। ଈଶ୍ୱରଙ୍କୁ ନିଜର କରିବାକୁ ହେଲେ ସବୁ ଜୀବ ମଧ୍ୟରେ ଈଶ୍ୱର ଅଛନ୍ତି ଏହା ବିଶ୍ୱାସ କରିବାକୁ ହେବ ଓ ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ। ଈଶ୍ୱର ସବୁଠାରେ ଅଛନ୍ତି ଓ ଈଶ୍ୱରଙ୍କଠାରେ ସବୁ ଅଛି। ଏ ଦୃଢ଼ ବିଶ୍ୱାସ ମନରେ ଆସିଗଲେ ତୁମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବ। ନିରାକାର ବ୍ରହ୍ମକୁ ଉପାସନା କରିବା ଓ ସାକାର ରୂପୀ ଭଗବାନଙ୍କୁ ଉପାସନା କରିବାର ଫଳ ଏକ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଉଭୟ ଉପାସନାରେ ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧା ରହିବା ଦରକାର। ମହତ୍ ଉଦ୍ଦେଶ୍ୟ ରଖି କର୍ମ କଲେ ଏଥିରୁ ସୁଫଳ ମିଳିଥାଏ, କିନ୍ତୁ ଅସତ୍ ଉଦ୍ଦେଶ୍ୟରେ ଦେଖାଣିଆ ମହତ୍ କର୍ମରୁ କୁଫଳ ମିଳିଥାଏ। ମନୁଷ୍ୟ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ କରୁଥିଲେ ଈଶ୍ୱରଙ୍କର କରୁଣା ଝରି ପଡ଼େ। ଈଶ୍ୱର ମନୁଷ୍ୟକୁ ଦୁଃଖ କଷ୍ଟ ଓ ଅଶାନ୍ତି ରୂପକ ଅଗ୍ନିରେ ପରୀକ୍ଷା କରି ତାର ଧୈର୍ଯ୍ୟ ଶକ୍ତିକୁ ପରୀକ୍ଷା କରୁଥାନ୍ତି। ଏଥିରୁ ଯିଏ ଉତ୍ତୀର୍ଣ୍ଣ ହୋଇଯାଏ ପ୍ରଭୁ ତାକୁ ଆପଣାର କରି ନିଅନ୍ତି। ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ପରକୁ ଯିଏ ଆପଣାର କରି ନ ପାରିଲା, ସେବାରେ ଯିଏ ଆନନ୍ଦ ନ ପାଇଲା ପ୍ରଭୁ ତାକୁ ପଶୁଜନୀକୁ ପଠାଇ ଦିଅନ୍ତି। ଜ୍ଞାନକୁ ବିତରଣ କଲେ ଜ୍ଞାନର ମୂଲ୍ୟ ବଢ଼େ। ପାପକୁ ଅନୁତାପ କଲେ ପାପ କ୍ଷୟ ହୁଏ, କିନ୍ତୁ ସତ୍ୟ ସବୁବେଳ ପାଇଁ ସ୍ଥିର ରହିଥାଏ। ସୁଖ ଭୋଗ କରୁଥିବା ଲୋକର ପୁଣ୍ୟ କ୍ଷୟ ହୁଏ, ଦୁଃଖ ଭୋଗ କରୁଥିବା ଲୋକର ପାପ କ୍ଷୟ ହୁଏ। 100 କାର୍ଯ୍ୟ ଛାଡ଼ି ଆଗେ ଖାଇବ, 1000 କାର୍ଯ୍ୟ ଥିଲେ ମଧ୍ୟ ସ୍ନାନ କରିବ, 100 କାର୍ଯ୍ୟ ଥିଲେ ବି ଦାନ ଦେବ ଏବଂ 1,000,000 କାର୍ଯ୍ୟ ଛାଡ଼ି ହରି ଭଜନ କରିବ। ନାମୀଠାରୁ ନାମ ବଡ଼। ନାମ ନାମୀକୁ ପରିଚିତ କରାଇଥାଏ। ନାମୀକୁ ପୂଜା କରିବା ଅପେକ୍ଷା ନାମୀର ନାମକୁ ଜପ କରିବାରେ ବହୁ ପୁଣ୍ୟ ମିଳିଥାଏ। କାମ କ୍ରୋଧ ଓ ଲୋଭକୁ ଯେଉଁମାନେ ଦମନ କରିପାରନ୍ତି ସେଇମାନେ ହିଁ ସାଧୁରେ ଗଣା ହୁଅନ୍ତି। କାମ ଜୀବନକୁ ନଷ୍ଟ କରେ, କ୍ରୋଧ ଶରୀରକୁ ନଷ୍ଟ କରେ, ଲୋଭ ମଣିଷ ପଣିଆକୁ ନଷ୍ଟ କରେ। ଖାଦ୍ୟ ମାଧ୍ୟମରେ ଜୀବାତ୍ମା ମାତୃଗର୍ଭରେ ପ୍ରବେଶ କରେ। ଖାଦ୍ୟ ଯଦି ରାଜସିକ ହୁଏ ତେବେ ସନ୍ତାନ ରଜଗୁଣଯୁକ୍ତ ହୋଇ ଜନ୍ମ ହୁଏ। ଖାଦ୍ୟ ଯଦି ତାମସିକ ହୁଏ ତେବେ ସନ୍ତାନ ତମଗୁଣଯୁକ୍ତ ହୋଇ ଜନ୍ମଗ୍ରହଣ କରେ। କିନ୍ତୁ ଖାଦ୍ୟ ଯଦି ସାତ୍ତ୍ୱିକ ହୁଏ ତେବେ ସନ୍ତାନ ସତ୍ୱଗୁଣ ସମ୍ପନ୍ନ ହୋଇ ଜନ୍ମ ଲଭେ। ବ୍ରହ୍ମରୁ ବେଦ, ବେଦରୁ କର୍ମ, କର୍ମରୁ ଯଜ୍ଞ, ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ ଓ ଅନ୍ନରୁ ପ୍ରାଣୀ ଜନ୍ମ ହୁଏ। ଏହି ଅନ୍ନ ଜୀବନର କାରଣ, ଏହି ଅନ୍ନ ରୋଗର କାରଣ ଏବଂ ଏହି ଅନ୍ନ ମୃତ୍ୟୁର କାରଣ ହୋଇଥାଏ। ମନୁଷ୍ୟ ଭିତରେ 6ଟି ଶତ୍ରୁ ଅଛନ୍ତି, 6ଟି ମିତ୍ର ଅଛନ୍ତି। ଯେଉଁମାନେ 6ଟି ଶତ୍ରୁକୁ ମିତ୍ର ବୋଲି ଭାବି ତାଙ୍କ ସହିତ ସୁସମ୍ପର୍କ ରଖନ୍ତି ସେମାନେ ମନୁଷ୍ୟକୁ ନରକକୁ ଟାଣି ନିଅନ୍ତି। କିନ୍ତୁ ଯେଉଁମାନେ ବୁଦ୍ଧିଆ ସେମାନେ ନିଜ ଭିତରେ ଥିବା 6ଟି ମିତ୍ର ଶକ୍ତିଙ୍କ ସହ ସୁସମ୍ପର୍କ ରଖି ଜୀବନକୁ ଊର୍ଦ୍ଧ୍ୱମୁଖୀ କରି ସ୍ୱର୍ଗ ଭୋଗ କରନ୍ତି। 6ଟି ଶତ୍ରୁ କିଏ ଆଜ୍ଞା? କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। 6ଟି ମିତ୍ର କିଏ? ଦାନ, ଦୟା, କ୍ଷମା, ସତ୍ୟ, ନ୍ୟାୟ ଓ ତ୍ୟାଗ। ଭଗବାନ ମନୁଷ୍ୟକୁ ସବୁ ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ କରି ଗଢ଼ିବାର ଏକମାତ୍ର କାରଣ ହେଲା ମନୁଷ୍ୟ ହିଁ ନିଜର ଜ୍ଞାନ ବୁଦ୍ଧି ଓ ବିବେକ ସାହାଯ୍ୟରେ ସତ୍ୟକୁ ଖୋଜି ଭଗବାନଙ୍କ ନିକଟରେ ପହଞ୍ଚି ପାରିବା। ଈଶ୍ୱର ପ୍ରତ୍ୟେକକୁ ଜୀବକୁ ସତ୍ତ୍ୱ ରଜ ଓ ତମ ଏହି 3 ଗୁଣ ଯୁକ୍ତ କରି ଜନ୍ମ ଦେଇଥାନ୍ତି, କିନ୍ତୁ ମନୁଷ୍ୟକୁ ଭଗବାନ ସ୍ୱତନ୍ତ୍ର ଶକ୍ତି ଦେଇଛନ୍ତି। ଯେଉଁ ଶକ୍ତି ବଳରେ ମନୁଷ୍ୟ ତମ ଗୁଣକୁ କାଟି ରଜଗୁଣୀ
ହୋଇପାରିବ ଓ ରଜଗୁଣକୁ କାଟି ସତ୍ୟଗୁଣ ହୋଇପାରିବ। ତେଣୁ ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ସତ୍ୟଗୁଣୀ ନ ହୋଇପାରିଛି ସେ ସେତେଦିନ ପର୍ଯ୍ୟନ୍ତ ଏଇ ଦୁଃଖ କଷ୍ଟ ଭରା ସଂସାରକୁ ବାର ବାର ଆସୁଥିବ। ସବୁ ଦେବାଦେବୀଙ୍କୁ ପୂଜା କରିବା ଅପେକ୍ଷା କେବଳ କୃଷ୍ଣଙ୍କୁ ପୂଜା କଲେ ସବୁ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି। କାରଣ କୃଷ୍ଣ ନିଜ ମୁଖରେ ଏହା କହିଛନ୍ତି, ରାମ ନାମର ମାହାତ୍ମ୍ୟ ହେଉଛି ସବୁ ଦେବାଦେବୀ ରାମ ନାମ ଶୁଣିବାକୁ ଭଲ ପାଆନ୍ତି। ଯେକୌଣସି ମନ୍ଦିରରେ ରାମ ନାମ ଜପ କଲେ ବା କୀର୍ତ୍ତନ କଲେ ଦେବତାମାନେ ଆଶୀର୍ବାଦ ଢାଳି ଦିଅନ୍ତି। ଶିବ ରାମ ନାମ ଜପ କରନ୍ତି ଓ ରାମ ଶିବ ନାମ ଜପ କରନ୍ତି। ଏହାର ରହସ୍ୟ ହେଉଛି ରାମ କୃଷ୍ଣ ଓ ଶିବ ଏକ ବ୍ରହ୍ମଶକ୍ତିରୁ ଉତ୍ପନ୍ନ। ସେମାନଙ୍କ ଭିତରେ ଭିନ୍ନତା ନଥାଏ। ଯେଉଁମାନେ ଅନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତି ସେମାନେ ପରୋକ୍ଷରେ କୃଷ୍ଣକୁ ହିଁ ପୂଜା କରନ୍ତି। କାରଣ କୃଷ୍ଣ ପୂଜକଙ୍କୁ ତାର ମନର ଭାବ ଜାଣି ତାକୁ ଭକ୍ତିଭାବ ପ୍ରଦାନ କରନ୍ତି ଏବଂ ଅନ୍ୟ ଦେବାଦେବୀଙ୍କଠାରେ ନିଜେ ପ୍ରବେଶ କରି ଭକ୍ତକୁ ବର ଦେଇଥାନ୍ତି। ଅନ୍ୟ ଦେବାଦେବୀଙ୍କର ନିଜସ୍ୱ ଶକ୍ତି କିଛି ନଥାଏ। କାରଣ ସବୁ ଦେବାଦେବୀ ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ଶକ୍ତିରୁ ଉତ୍ପନ୍ନ ହୋଇଥାନ୍ତି। ଶ୍ରୀକୃଷ୍ଣ ପରମଜ୍ୟୋତି, ପରମଲିଙ୍ଗ, ପରମଯୋଗୀ, ପରମାତ୍ମା ଓ ପରମ ପୁରୁଷ ବୋଲି ଦୃଢ଼ ଧାରଣା ନ ହେଲା ପର୍ଯ୍ୟନ୍ତ କେହି ତାଙ୍କର ସ୍ୱରୂପକୁ ଜାଣିପାରନ୍ତି ନାହିଁ। ଯିଏ ରାମ ସେଇ କୃଷ୍ଣ, ସେଇ ଜଗନ୍ନାଥ, ସେଇ ବିଷ୍ଣୁ, ସେଇ ନାରାୟଣ ଓ ପରମାତ୍ମା। ଏହି ସତ୍ୟକୁ କେବଳ ଜ୍ଞାନୀମାନେ ଜାଣିଥାନ୍ତି, କିନ୍ତୁ ଅଜ୍ଞାନୀମାନେ ଏମାନଙ୍କ ମଧ୍ୟରେ ଭିନ୍ନତା ଦେଖନ୍ତି। ଦେବୀଶକ୍ତି ଓ ଦେବଶକ୍ତି ଏ ହେଉଛି ମୁଦ୍ରାର ଏପାଖ ସେପାଖ। କାରଣ ଦେବୀଶକ୍ତି ବ୍ରହ୍ମଙ୍କର ବାମ ଅଙ୍ଗ ଓ ଦେବଶକ୍ତି ହେଉଛି ବ୍ରହ୍ମଙ୍କର ଡାହାଣ ଅଙ୍ଗ। ଭଗବାନଙ୍କୁ କେହି ଦେଖିପାରନ୍ତି ନାହିଁ, କାରଣ ଭଗବାନ ହେଉଛନ୍ତି ଅନୁଭବର ବସ୍ତୁ। ଠିକ୍ ଯେପରି ପବନକୁ ଦେଖିପାରନ୍ତି ନାହିଁ, କେହି ବି ଦେଖିପାରନ୍ତି ନାହିଁ, କେବଳ ଅନୁଭବ କରିଥାନ୍ତି। ଆଜି ଯେଉଁ ଆତ୍ମା ମନୁଷ୍ୟ ଦେହରେ ବିଦ୍ୟମାନ ସେହି ଆତ୍ମା ଦିନେ କୁକୁର ଦେହରେ ଥିଲା, ଦିନେ ଘୁଷୁରୀ ଦେହରେ ଥିଲା, ଦିନେ ବିଲେଇ ଦେହରେ ଥିଲା। କୀଟପତଙ୍ଗ ଠାରୁ ଆରମ୍ଭ କରି ସବୁ ଜୀବ ମାଧ୍ୟମ ଦେଇ ମନୁଷ୍ୟ ଦେହରେ ବିଦ୍ୟମାନ ହୋଇଅଛି। 84 ଲକ୍ଷ ଜୀବ ମାଧ୍ୟମ ଦେଇ ଆତ୍ମା ଶେଷରେ ମନୁଷ୍ୟ ଦେହରେ ପ୍ରବେଶ କରିଥିବାରୁ ମନୁଷ୍ୟ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ତେଣୁ ଯେଉଁ ମନୁଷ୍ୟ ତାର କର୍ମକୁ ପଶୁ ପକ୍ଷୀଙ୍କ କର୍ମଠାରୁ ଭିନ୍ନ କରି ଉନ୍ନତ ଜୀବନଯାପନ କରିବାରେ ବ୍ରତୀ ହୋଇଥାଏ, ସେହି ମନୁଷ୍ୟକୁ ପ୍ରକୃତ ମନୁଷ୍ୟ ବୋଲି କୁହାଯାଏ। ଆଉ ଯେଉଁ ମନୁଷ୍ୟ ତାର ସମସ୍ତ କର୍ମକୁ ଈଶ୍ୱରଙ୍କର ଶ୍ରୀଚରଣରେ ସମର୍ପଣ କରି ଜୀବନ ବିତାଏ, ସେହି ମନୁଷ୍ୟ ଈଶ୍ୱରଙ୍କର ବରପୁତ୍ର ରୂପେ ପରିଚିତ ହୋଇଥାଏ। ମନୁଷ୍ୟର ଜନ୍ମ ନୁହେଁ କେବଳ ଖାଇବ, ଶୋଇବ, ସଂସାର କରିବ ଓ ମରିବ। ଏହା ତ ପଶୁପକ୍ଷୀଙ୍କର କର୍ମ। ମନୁଷ୍ୟର ଜନ୍ମ ହେଉଛି ବଞ୍ଚିବା ପାଇଁ ଖାଇବା ଓ ସାଧନ ମାଧ୍ୟମରେ ଆତ୍ମାକୁ ଜାଗ୍ରତ କରି ଈଶ୍ୱର ସତ୍ତାକୁ ଅନୁଭବ କରିବା। ଏ ସୃଷ୍ଟିରେ ଯାହା କିଛି ଦୃଷ୍ଟିଗୋଚର ହୁଏ ସବୁ ତ ସେହି ସୃଷ୍ଟିକର୍ତ୍ତାଙ୍କର। ତେଣୁ ତାଙ୍କୁ କିଛି ଦେଇ ସନ୍ତୁଷ୍ଟ କରିବା ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ତାଙ୍କୁ ଶ୍ରଦ୍ଧାରେ ଫୁଲଟିଏ ଦେଲେ ବା ଫଳ ପତ୍ର ଜଳ ମୁଦିଏ ଦେଲେ ପ୍ରଭୁ ଦେବାର ଉଦ୍ଦେଶ୍ୟ ବୁଝି କେବଳ ଶ୍ରଦ୍ଧା ଟିକ ଗ୍ରହଣ କରନ୍ତି। ଯାହା ପାଖରେ ଶ୍ରଦ୍ଧା ନାହିଁ ତାଠାରୁ ପ୍ରଭୁ କିଛି ଗ୍ରହଣ କରନ୍ତି ନାହିଁ। ପ୍ରଭୁଙ୍କୁ କେବଳ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ଦ୍ୱାରା ଆପଣାର କରାଯାଇପାରେ। ବିଶ୍ୱାସ ଦୃଢ଼ ହେବା ଦରକାର, ଶ୍ରଦ୍ଧା ନିର୍ମଳ ହେବା ଦରକାର ଓ ଭକ୍ତି କାମନା ଶୂନ୍ୟ ହେବା ଦରକାର। ଖ୍ରୀଷ୍ଟିଆନ ଓ ମୁସଲମାନମାନଙ୍କ ଧାରଣା ଯେ ଏକକୁ ଧରିଲେ ଅନେକ ମିଳିଯିବ, କିନ୍ତୁ ହିନ୍ଦୁମାନଙ୍କର ବିଶ୍ୱାସ ଯେ ଅନେକର ମାଧ୍ୟମ ହୋଇଗଲେ ଏକ ପାଖରେ ପହଞ୍ଚି ହେବ। ଏକରୁ ଅନେକ ଓ ଅନେକରୁ ଏକ, ଏହାର ଅର୍ଥ ହେଉଛି ଗୋଟିଏ। ମନୁଷ୍ୟ ତା ଜୀବନରେ ଯାହା ପାଇବାର ଥିବ ଓ ଯାହା ଭୋଗିବାର ଥିବ ନିଶ୍ଚୟ ପାଇବ ଓ ଭୋଗିବ। ତଥାପି ସେ ଭଗବାନଙ୍କୁ ଡାକେ ଓ ତାର ମନର କଥା କହେ। ଏହା କରିବା ଦ୍ୱାରା ତାର ମନ ହାଲୁକା ହୋଇଯାଏ ଓ ସେ ମନରେ ଶାନ୍ତି ପାଏ, ତାର ବିଶ୍ୱାସ ମଧ୍ୟ ବଢ଼ିଥାଏ। ଏଇ ହେଉଛି ଶାସ୍ତ୍ରର ସାରାଂଶ। ଏଇ ସାରାଂଶକୁ ଯଦି ଆପଣ ଜୀବନରେ ଲଗାଇବେ ତାହେଲେ ଆପଣ ବହୁତ ଉପକୃତ ହେବେ। ରହୁଛି ଆଜ୍ଞା, ନମସ୍କାର।